ମୁଁ ରୁଦ୍ର ପୁରାପତ୍ର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମୁଭି ଅପଡେଟ୍ ଦେବି। ତ ଚାଲନ୍ତୁ। ତ ମାଇ ସୁଇଟ୍ ହାଉସୱାଇଫ୍ ମୁଭି ଆପଣ ଦେଖିଥିବେ। ଏଇ ମୁଭିଟା କିଛି ଜଣ ହଲ୍ରେ କିଛି ଜଣ ଓଟିଟିରେ ଦେଖିଥିବେ। ତ ଏଇ ମୁଭି ହେବାକୁ ଯାଉଛି ୱାର୍ଲ୍ଡ ଟିଭି ପ୍ରିମିୟର। ତ ଆପଣମାନେ ଜାଣିଥିଲେ ଏବେ ତ ଖାଲି ନୂଆ ମୁଭି ଦେଉଛି ଟିଭିରେ। ମାଲ୍ୟାଗିରି ଦେଇଥିଲା, ପର୍ଶିତା ନାମ ଦେଇଥିଲା, ଏମିତି ଢେର ସାରା ମୁଭି ଏବେ ଟିଭିରେ ଦେଉଛି। ତ ଏଇ ମୁଭିର ବି ପାଳି ପଡ଼ିଯାଇଛି। ଏଇ ଟିଭି ମୁଭି ଅଳଙ୍କାରରେ ଦେବ। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ଦେଖିବାକୁ ଚାହୁଁଛନ୍ତି ଯଦି ଆସନ୍ତୁ, ମୁଁ ଆପଣଙ୍କୁ କହିବି କେମିତି ଲାଗିଥିଲା। ମୁଁ ଦେଖିଦେଇଛି ନା। ତ ଆସନ୍ତୁ, ଆପଣ ତରଙ୍ଗ ପ୍ଲସ୍ରେ ବି ଏ ମୁଭିକି ଫ୍ରିରେ ଦେଖିପାରିବେ। ତ ଏଇ ମୁଭିର ଯଦି ଆଗ ଷ୍ଟୋରି ବିଷୟରେ ଜାଣିବା ଆଗରୁ ଟିକେ କାଷ୍ଟ ଆଡ଼େ ଯଦି ଯିବା, ଏଇ ମୁଭିରେ ଫାଷ୍ଟ ଲିଡ୍ ରୋଲ୍ରେ ଅଛନ୍ତି ପ୍ରୀତିରାଜ ଶତପଥୀ, ନେନା ଦାସ ଆଣ୍ଡ ଚୌଧୁରୀ ଜୟପ୍ରକାଶ। ତ ଏଇ ମୁଭିର ଷ୍ଟୋରି ବିଷୟରେ କହିବାକୁ ଗଲେ ଆଜ୍ଞା ଆପଣ ଥରୁଟିଏ ଦେଖନ୍ତୁ। ପୁରା ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ମୁଭି କାହାକୁ କୁହାଯାଏ ଆପଣ ଦେଖିଥିବେ। ପୁରା ଭଲ କ୍ୱାଲିଟିର ମୁଭି, ୱାନ୍ ଅଫ୍ ଦ ବେଷ୍ଟ ଲଭ୍ ଷ୍ଟୋରି ମୁଭି। କିଛି ଅଲଗା ମୁଭି ନୁହଁ କିନ୍ତୁ ବଢ଼ିଆ ମୁଭି। ଏଇ ମୁଭିରେ ନେନା ଦାସଙ୍କର ଆକ୍ଟିଂ ବି ଜବରଦସ୍ତ ଅଛି, ପ୍ରୀତିରାଜ ସାର୍ଙ୍କର ଆକ୍ଟିଂ ବି ବଢ଼ିଆ ଅଛି, ନୋ ଡାଉଟ୍। ଆଉ ଏଥିରେ ଏଇ ମୁଭିର ଷ୍ଟୋରି ଯଦି ମୁଁ କହିବି ତ ଏଇ ମୁଭିର ଷ୍ଟୋରି ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଥାର୍ଡ଼ ପର୍ସନ୍ ପଶିଲେ ସ୍ୱାମୀ ସ୍ତ୍ରୀ ମଝିରେ କ'ଣ ହୁଏ ଆପଣ କଲେଜ ବେଳେ ଜାଣିଛନ୍ତି ତ। ଆଉ କେମିତି ଗୋଟେ ସ୍ତ୍ରୀ ସ୍ୱାମୀଠୁ ଲୁଚେଇକି ତା ସ୍ୱପ୍ନ ପୁରା କରିବାକୁ ହିରୋଇନ୍ ହେବାକୁ ଚାହେଁ। ଏଇ ମୁଭିର ବେସିକାଲି ସେଇ ଷ୍ଟୋରି ଅଛି। ଆପଣ ଯେଉଁଟାକୁ ଦେଖିଲେ ଜାଣିପାରିବେ। ଆପଣ ଏଇ ମୁଭିକି ଦେଖନ୍ତୁ, କେଉଁଠି ବି ଆପଣଙ୍କୁ ବୋରିଂ ଫିଲ୍ ହେବନି। ତ ଏଇ ମାଇ ସୁଇଟ୍ ହାଉସୱାଇଫ୍ ଏଇ ଗୁରୁବାର ଦିନ 11ଟା କେବଳ ଅଳଙ୍କାର। ବୋହୁକୁ ଲାଗିଛି ରିଲ୍ସ ଭୂତ। ଯେଉଁ ବୋହୂମାନେ ରିଲ୍ସ କରୁଛ ଏଇ ମୁଭିକି ନିଶ୍ଚିତ ଦେଖିବ। ଏଇ ମୁଭିଟା କେମିତିକା ହେଇଛି। ତ ଟେଲିଫିଲ୍ମ ତ ମାନେ ବନ୍ଦ କରିବେନି, ଆଉ କ'ଣ କହିବା କହୁନ। ତ ଏଇ ମୁଭିର ଆଉ ଗୋଟେ ଅପଡେଟ୍ସ ହେଉଛି ନମସ୍ତେ କମଳା ମାଗ 2 ଆଇଛି ଏବେ, 1 ବି ଆଇଥିଲା ଆଗରୁ। ତ ଏଇ ମୁଭିଟି ମାନେ ଆସିନି, ଆସିବ କମେଣ୍ଟ ଶୁଣି ଲେଖିଛି, ପ୍ରୋମୋ ଆଉଟ୍ ହେଇଯାଇଛି। ୱାର୍ଲ୍ଡ ଡିଜିଟାଲ ପ୍ରିମିୟର କେବେ ହେବ କେଜାଣି। ତ ଏଇ ମୁଭିର ଷ୍ଟୋରି ବହୁତ ୟୁନିକ୍, ଆପଣମାନେ ଜାଣିଥିବେ। ମୁଁ ଆଉ କ'ଣ କହିବି, ନାଇଁ ମୁଁ ଆଉ କିଛି କଥା ବି କହିପାରିବିନି। ଏଇ ମୁଭିରେ କାଷ୍ଟରେ ଯିଏ ଯେଉଁ ସିରିଏଲ୍ ଆକ୍ଟର ସବୁ ଅଛନ୍ତି ତାଙ୍କ ନାଁ ମୁଁ ଜାଣିଛି, ପ୍ରାୟ ଜାଣିନି। ମୁଁ ସିରିଏଲ୍ ଦେଖେନି ନା, ଆପଣମାନେ ଦେଖନ୍ତି। ତ ଏଇ ମୁଭିକି ଆପଣମାନେ ଦେଖିପାରିବେ। वर्ल्ड डिजिटल प्रीमियर नमस्ते कमला मागो 2 खूब शीघ्र तरंग और तरंग प्लस रे। टेलीफिल्म देखନ୍ତୁ କି ନ ଦେଖନ୍ତୁ, ମାଇ ସୁଇଟ୍ ହାଉସୱାଇଫ୍ ଥରେ ଦେଖିବେ ପ୍ଲିଜ୍। ଆପଣଙ୍କୁ ଅନୁରୋଧ ରହିଲା, ଏଇ ଗୁରୁବାର ଦେବ ଅଳଙ୍କାରରେ ଦେଖିଦେବେ ଯାଇକି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଫେରେ ନେକ୍ସଟ ଭିଡ଼ିଓରେ। ବାଏ ବାଏ।